କ'ଣ କହିବି, ସବୁ ନିଜ ଲୋକ ଚାଲିଗଲେ, ମୁଁ ଆଉ କିଛି ଉପାୟ କରିପାରିଲିନି। ମୋ ପରାକ୍ରମ ମୋ ଚେଷ୍ଟା ଚଲେଇଲି, କିନ୍ତୁ ଭଗବାନ ସହାୟତା କଲେନି। କ'ଣ କରିବା, ଏଠି ବିଧିର ବିଧାନ, ସମସ୍ତେ ଚାଲିଗଲେ। ଛୋଟ ଛୁଆଡ଼ ବି ଛଟପଟ ହଉଥିଲେ, ସେମାନଙ୍କୁ ବଞ୍ଚାଇବା ପାଇଁ ବହୁତ ବ୍ୟାକୁଳ ହେଲେ, ସିଏ ବି ଚାଲିଗଲା। ମୁଁ ଛାଡ଼ି ଆମର ଝିଆରୀ ଗୁଡ଼ା ପଳେଇଲେ, ସମସ୍ତେ ଦାଦା ଦାଦା ଭଉଣୀ ଝିଆରୀ ସମସ୍ତେ ଭାଇ ଚାଲିଗଲେ। ସେଥିପାଇଁ ଏ ଯେଉଁ ଭୟାନକ ଘଟଣା ଘଟିଛି, ହାଇଟେକ୍ ବସ୍ ଆସି ଯେଉଁ ବାଡ଼େଇଛି, ତା'ର ଉଚିତ ପଦକ୍ଷେପ ନିଆଯାଉ, ଆଉ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେ ସମସ୍ତଙ୍କ ଆତ୍ମା ଶାନ୍ତି ହେବ।